ସୁଭି ଆଜି ମୋ ଜରମା ପୁଅ ତା ହାତରେ ଚିଆଁ ନାଗିଗଲା। କିରା ନାଗି କହୁଛି ରୁହ। କାଲିଠୁ ମୋ ଦେହରେ ହିଁଦିଆ ଜର ଭର୍ତ୍ତି ହେଇକିନି ଅଛି। ଦେହଟା ଭଲ ନାଗୁନି ବୋଲି ଆଜି ବି ମୁଇଁ ଦୋକାନ ଗଲିନି। ମୋ ସୁଭିର କେତେ ବୁଦ୍ଧି ଦେଖୁଛ ଗୋ। ମୋ ମୁଣ୍ଡ ଗୁଡ ହାତ ଘଷି ପକେଇଲାନି। ସେ କିରା ଜାଣିଥିଲା କି ମୋ ଦେହଟା ଏତେ ତାତି ଥିବ ବୋଲି। ମୋ ମୁଣ୍ଡରେ ଯେତେବେଳେ ସେ ହାତ ମାରିଦେଇଛି ତା ହାତଟା ତ ଚାଁକିନି ଲାଗିଲା ଆଉ। କାଲିଠୁ ତ ମୋ ଦେହରୁ ଜର ଛାଡି ନଥିଲା। ମୁଇଁ କହିଲି ଔଷଧ ଖାଇଦେଲେ କାଲି ଜର ଛାଡିଯିବନି କି? ଦେଖିଲା ବେଳକୁ ନିକା ଜର ଛାଡିକିନି ଯାଉନି। କାଲିଠୁ ବାସନ ରାକ ହିଁଦି ଗଦା ହେଇଥିଲା। ଆଉ କିରା କରିବି ମରି ପଡିକିନି ବାସନ ରାକ ମାଜିଲି। ସେତେବେଳକୁ ଦିନ 12ଟା ବାଜିଲାନି। ପୁଣି ଯାଇକିନି ରୋଷେଇ କଲି। ଜର ହେଇଛି ବୋଲି ମୁଇଁ ରୁଟି ଦିପଟ କଲି ଖାଇବା ନାଗି। ମାଙ୍କଡ ରାକ ଯାହା ହଉଛନ୍ତି କିଏ ଜଗିକିନି ବଇବ। ଅଷ୍ଟମୀ କି ଯୋଉ ବଡି ପାରିଥିଲି ଛଡେଇକିନି ଘରକୁ ନେଇକିନି ପଳେଇ ଆଇଲି। କାଲି ଯୋଉ ପୂଜା ହେଇଥିଲା ଶୁଖୁଆ ବୋହୁକୁ ପାଣିରେ ଉଭେଇ ଦେଲି। ମୋ ଜରୁଆ ପାଟିକି ଭଲ ନାଗୁନି ବୋଲି ଇଏ ଆମର ପିଜୁଳି କିଣିକିନି ଆଣିକିନି କାଟିକିନି କଳା ଲୁଣ ମଡେଇକିନି କହୁଛନ୍ତି ଖା ବୋଲି। ତୋରେ କିରା ଜରୁଆ ପାଟିରେ ପିଜୁଳି ଖାଇଲେ ପାଟିଟା ଭଲ ନାଗେ କି? କମେଣ୍ଟରେ କହିବ ତ। ମୁଁ ଜାଣିଛି ଆଜି ଆପଣ ମାନଙ୍କୁ ମୋ ଟୋନଟା ଜମା ଭଲ ନାଗୁନଥିବ। ଏଇକିନି କହିଦେଇଛି ଆଉ ଭୁଲ ଧରିବେନି। ରହୁଛି ଜୟ ଜଗନ୍ନାଥ।